ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଧନତେରସ କେବେ ପଡ଼ୁଛି ତାହା ବିଷୟରେ ଜାଣିବା। ଧନତେରସ ନଭେମ୍ବର 10 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ମୁଖ୍ୟତଃ ଏହି ଦିନରେ ମାତା ଲକ୍ଷ୍ମୀ ଓ କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ସୁନା ରୂପା ଗହଣା କିଣିଥାନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ଏହା ସମ୍ଭବପର ହୋଇନଥାଏ। ଚାଲନ୍ତୁ ସେହି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏମିତି କିଛି 5ଟି ଜିନିଷ କହିବି, ଯେଉଁଥିରେ ସମସ୍ତେ ଏହାକୁ ଘରକୁ ଆଣିପାରିବେ। ଚାଲନ୍ତୁ ସେଇ 5ଟି କ'ଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଝାଡ଼ୁ, ଏହା ମାତା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। କୁହାଯାଏ ଏହା କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଝାଡ଼ୁ ଦ୍ୱାରା ଘରର ଅଶୁଭ ଓ ଦାରିଦ୍ର୍ୟତାକୁ ଝାଡ଼ୁ ମାରି ବାହାର କରି ଦିଆଯାଏ। ନମ୍ବର 2, ପାନପତ୍ର। ପାନପତ୍ର ଏହା ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଧନତେରସ ଦିନ 5ଟି ପାନପତ୍ର ଘରକୁ ଆଣନ୍ତୁ। ଗୋଟା ଧଣିଆ ଆଣି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ତାପରେ ଏହାକୁ ଖାଆନ୍ତୁ ନାହିଁ, ଏହାକୁ ଗୋଟିଏ କୁଣ୍ଡରେ ବୁଣି ଦିଅନ୍ତୁ। କୁହାଯାଏ ଯଦି ଗଛଟି ସୁସ୍ଥ ହୋଇ ବା ଝାଉଁଳିଆ ହେଇ ଉଠେ, ଏହା ଘର ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତମ୍ବା, ପିତ୍ତଳ, କଂସାର ବାସନକୁସନ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆଣିବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। 5. ଲୁଣ ଆଣିବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ସାଙ୍ଗମାନେ ମନେ ରଖନ୍ତୁ, ଝାଡ଼ୁ ନିହାତି କିଣନ୍ତୁ। ଝାଡ଼ୁ ଆଣିବା ଦ୍ୱାରା ଘରର ଦରିଦ୍ରତା ଓ ଅଶୁଭ ଶକ୍ତି ଦୂର ହୋଇଥାଏ ଓ ଏହା ସମସ୍ତେ ହିଁ କିଣିପାରିବେ ବୋଲି ମୁଁ ଆଶା କରୁଛି।